ହାଏ ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ପ୍ରଥମାଷ୍ଟମୀ ସ୍ପେଶାଲରେ କ'ଣ କରୁଛି ମୁଁ। ସେଥିପାଇଁ ଆଗ ପିଠା ପ୍ରିପେୟାରରେ ଲାଗି ପଡ଼ିଲି। ପ୍ରଥମେ ପିଠା ଗୁଡ଼ାକୁ ପିଠଉ ଦେଇକିରି ତାପରେ ଦେଇଦେଲି, ପୁର ଦେଇ ଦେଇକି ତାକୁ ରଖିଦେଲି, ଛାଞ୍ଚରେ ବସେଇଦେଲି। ବସେଇ ଦେଇକି ଏପଟକୁ ଆସିଲି ପୂଜା କରିବା ପାଇଁ। ଯେହେତୁ ମୋ ପୁଅ ତ, ଆମେ ତ ବାପ ମା ଛୁଆ ତିନି ଜଣ ଯାକ ପଢ଼ୁଆ, ଆମକୁ ତ ବନ୍ଦେଇବାକୁ କେହି ନାହାନ୍ତି। ସେଥିପାଇଁ ମୁଁ ମୋ ପୁଅକୁ ବନ୍ଦେଇବାରେ ଲାଗି ପଡ଼ିଲି। ଚନ୍ଦନ ସିନ୍ଦୁର ଦେଇ ମୋ ପୁଅକୁ ଆଗ ସଜାଇଦେଲି। ସିଏ ଖାଲି ପିଠା ଖାଇବ ବୋଲି ଖାଲି କନ କନ ହେଉଥାଏ, ମମି ଖାଇବି। ମୁଁ କହିଲି, ଆରେ ରହ ଟିକେ, ପୂଜା ସରୁ ତ ଖାଇବୁ। ସିଏ କିନ୍ତୁ ଶୁଣିବାର ନାହିଁ। ସିଏ ଆଗ ଟିକେ ତା ଭିତରେ ଲୁଚେଇକି ଖାଇଦେଇଛି ନା। ସେଥିରୁ ପୁଣି ଲାଗି ପଡ଼ିଲି। ଆଗ ଷଠି ଦଶୀଙ୍କ ପୂଜା ଭୋଗ ପାଣି ଛଡ଼େଇଦେଲି। ପାଣି ଛଡ଼େଇ ଦେଇକିରି ତାପରେ ଗଲି ଗାଗୁନକୁ ପୂଜା କରିବା, ବନ୍ଦେଇବା ପାଇଁ। ସେଥିରୁ ହୁଳହୁଳି ଦେଇକି ତାକୁ ପୂଜା କରିଦେଲି। ପୂଜା କରିସାରିଲା ପରେ ଗାଗୁନ ତ କହୁଛି, ଶୀଘ୍ର ମମି, ଶୀଘ୍ର ଶୀଘ୍ର ବନ୍ଦେଇ ଦେ, ମୁଁ କେମିତି ଖାଇବି। ପିଠାଟା ଧରିକି ବସିଛି, ସେ ଖାଇବ ବୋଲି ପୁରା ଚାହିଁକି ବସିଛି। ତାକୁ କହୁଛି, ଏତେ କ'ଣ ଚାଉଳ ପକାଉଛୁ, ମୋ ହାତେ କୁତୁ କୁତୁ ଲାଗୁଛି। ସେଥିରୁ ତାକୁ ବନ୍ଦିଆ ବନ୍ଦି ସରିଲା। ସେଥିରୁ କହିଲି, ଆଉ ଏଥରକ ଇଏ କରେ, ଠାକୁରଙ୍କୁ ମୁଣ୍ଡିଆ ମାରେ। ସେଥିରୁ ମୁଣ୍ଡିଆ ମାରିଲୁ, ମା ପୁଅ ମିଶିକି ମୁଣ୍ଡିଆ ମାରିଲୁ। ତାପରେ ଆସିଲା ତା ପାପାଙ୍କୁ। ତା ପାପାଙ୍କୁ କିଏ ବନ୍ଦେଇବ? ଗାଗୁନି କହିଲା, ପାପା ଆସ, ମୁଁ ତୁମକୁ ବନ୍ଦେଇ ଦେବି। ସେଥିରୁ ସିଏ କ'ଣ କଲା ନା ପାପାଙ୍କ ସେଥିରୁ ସିଏ କ'ଣ କଲା ନା ପାପାଙ୍କୁ ନେଇକିରି ଚାଉଳ ପକେଇଲା ମୁଣ୍ଡରେ। ଚାଉଳ ନେଇକି ପକେଇକିରି କହିଲା, ବାପା, ମୁଁ ବନ୍ଦେଇ ଦେବି ତୁମକୁ। ଆଉ ସେଥିରୁ ଚାଉଳ ପକେଇ ଏଥିରୁ ପୂଜା ଆରମ୍ଭ କରିଦେଲା। ସେ ତାର ଯେମିତି ଥରେ ଦୁଇଥର ପକେଇଲା ବେଳେ କହିଲା, ଏକାବେଳେ କୁଲା ସହ ଟେକିକିରି ଚାଉଳ ପକେଇବ ବୋଲି ପୁରା ବାହାରି ପଡ଼ିଥିଲା। ସେଥିରୁ ତାପରେ ପୁଣି ମୁଁ କହିଲା ପରେ ପୁଣି ଦୀପ ଆଣିକିରି ବାପାକୁ ବନ୍ଦେଇ ବାପ ପୁଅ ମିଶିକିରି ଏକ ପିଠା ଖାଇବାରେ ଲାଗି ପଡ଼ିଲେ। ବାପ ପୁଅ ମିଶିକି ଆଗ ପିଠା ଖାଇବାରେ ଲାଗି ପଡ଼ିଲେ। ହାତରିକା ମୁଁ ଚନ୍ଦନ ସିନ୍ଦୁର ଲଗେଇଦେଲି। ଚନ୍ଦନ ସିନ୍ଦୁର